नमस्कार ओडिया एजुकेशन पॉइंट चैनल ले आपन समस्तंकु स्वागत। आज आम ए वीडियो रे सप्तम श्रेणी साहित्य बहिर कहानी और गल्प विभागर विपन्नर उद्धार विषयटीर प्रश्न उत्तर आलोचना करवा। तो पिलामाने वीडियोटी को निश्चित भाव में शेष पर्यंत देखा। जदि वीडियोटी भल लगे तेज वीडियोटी को लाइक करदेव आई नुआ नुआ वीडियो देखापी आम चैनल को सब्सक्राइब करदेव। तेज चल वीडियोटी को आरंभ करवा। तेज देख पे प्रश्नवलीर एक नंबर प्रश्न कही उत्तर कह क प्रश्न कही ब्रिस्बेन रु उड़ाजहाजटी क्यों आड़े जाऊला। तो देख यार उत्तर हूँ लिखिदबा जे 1937 मसीहा फेब्रुआरी 19 तारीख दिन पूर्व दिन मानक परी उड़ाजहाजटी ब्रिस्बेन रु बाहरी सिडनी अभिमुखे जाऊला। तापरे ख प्रश्न कही उड़ाजहाज रे केते जण यात्री थिले। तेबे उड़ाजहाज रे 7 जण यात्री थिले। तापरे ग प्रश्न जे ओरिली किए ना यार उत्तर हूँ बार्नार्ड ओरिली जणे साहसी परोपकारी पशुपालक ऑस्ट्रेलिया रो न्यू साउथ वेल्सर उत्तर सीमार जनबसतिन सुदूर विस्तृत वृक्ष मालभूमि निविड़ अरण्य और दुर्गम गिरीमाला मध्य बासस्थान तांकर घर निकट में विमानपथ जा संपर्कित खबर संग्रह कर आग्रह थिला। तापरे घ प्रश्न ओरिली को दुर्गम अरण्य किए बाट कढ़ाइला। तेरे ओरिली को दुर्गम अरण्य किए बाट कढ़ाइला ना उड़ाजहाजर दुर्घटना स्थल को जीवापाई ओरिली मनरे आग्रह सृष्टि होता दुर्घटना स्थल टी किंतु न्यू साउथ वेल्स निविड़ अरण्य और दुर्गम गिरीमाला कौन सी एक अज्ञात स्थान थिला। ओरिली एकाकी से निखोज विमान अनुसंधान रे दुर्भेद्य घंच बेतवण और दुर्लंघ घाटी भितर दे आगे चलिए दृढ़ प्रतिज्ञा मनोभाव जेपरी अरण्य बाट कढ़ाई नेउथिला। नेक्स्ट प्रश्न कही इंग्रेज युवक जनक किए। तो इंग्रेज युवक जनक किए ना त्याग और वीरत्वर मूर्तिमंत प्रतीक थिले से इंग्रेज युवक से दुर्घटनाग्रस्त विमानर जड़े हतभाग्य यात्री थिले। दुर्घटनारु अल्पके बर्ती आहत अन्य साथी दोयंकु उपयुक्त सेवा और चिकित्सार बंदोबस्त करने लगे पर्वत पाददेश जनबसति अंचल को से आगे जाते मात्र दुर्भाग्यवशतः पर्वत उपरू ओल्लाउथिबा बेले गोड़ खसी जिवारु से 50 फुट तल को खसी पड़ भयंकर भावे आहत हो गोटे गछ मूले विश्राम नेउथिबा बेले शेष निश्वास त्याग करथिले। तापरे च प्रश्न कही लेखक केउ स्थानटी को मानव जातिर एक तीर्थभूमि बोली कहिछंती। तेबे यार उत्तर हेउछि जे महान त्याग और असाधारण वीरत्व प्रदर्शन करी इंग्रेज युवक जनक दुर्घटनाग्रस्त विमानर अन्य दुई आहत यात्री साहाज्य और सेवा जगाई सेमानंकु निश्चित मृत्युमुखर उद्धार करने दुर्गम गिरीपथ दे अग्रसर हेले मात्र शिला बंधुर पथरे तांकर गोड़ खसी जिवारु असहाय भावे से मध्य मृत्युवरण कले। ऑस्ट्रेलिया रो जनसंचारहीन पर्वत ओ घंच अरण्यनी मध्यरे जेउ शिला उपरे सेही इंग्रेज युवकंकर प्राणवायु बाहरी जाइथिला सेहिठारे एक समाधि निर्मित हेला से स्थान आज मानव जातिर तीर्थभूमि। तापर देख दुई नंबर प्रश्न आसला दुई बा तीनोटी वाक्य रे उत्तर लेख कहिछि क प्रश्न ओरिली विमान दुर्घटना विषय रे जानिबा पई आग्रही हेले काही कि। तो देख लिखिदबा यार उत्तर जे ओरिली जणे पशुपालक होइथिले मध्य रेडियो सुनिबा और संवादपत्र रु संवाद जानिबारे तांकर आग्रह थिला। तांक घर निकट रे विमानपथ जाइथिबारु विमान दुर्घटना संपर्कित संवाद संग्रह करिबाकु से अधिक आग्रही थिले। एतद् भिन्न तांकु से पार्वत्य अंचलर अनेक विषय जणा थिला तेणु से माने ओरिली विमान दुर्घटना विषय रे जानवाप आग्रही होते। ख प्रश्न कही ओरिली के निष्पत्ति नेले।
ଅର୍ଲି ତାହେଲେ କ'ଣ ନିଷ୍ପତ୍ତି ନେଲେ? ନା ପର୍ବତର ଉଚ୍ଚତା ଓ ଏବଂ ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ଅର୍ଲି ଅନୁମାନ କରିଥିଲେ, ହୁଏତ ଝଡ଼ ତୋଫାନରେ ଉଡ଼ାଜାହାଜଟି ସେହି ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କେଉଁଠି ଖସି ପଡ଼ିଥିବ ଓ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସେ ସଙ୍ଗେ ସଙ୍ଗେ ଏକାକୀ ନିଖୋଜ ବିମାନ ଅନୁସନ୍ଧାନରେ ଯିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଗ ପ୍ରଶ୍ନ, ଅର୍ଲି ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ଦେଖ ତାହେଲେ ଏହାର ଉତ୍ତର କ'ଣ ଲେଖିବା। ବାର୍ନାର୍ଡ ଅର୍ଲି ଓ ଇଂରେଜ ଯୁବକ ଦୁହେଁ ତ୍ୟାଗ, ମାନବିକ ମୂଲ୍ୟବୋଧ ଓ ଅପୂର୍ବ ସାହସିକତା ଯେଉଁ ଅନୁପମ ମହତ୍ତ୍ୱ ପ୍ରଦର୍ଶନ କରିଛନ୍ତି, ତାହା ମାନବ ଜାତିର ଇତିହାସରେ ଚିରକାଳ ଲିପିବଦ୍ଧ ହୋଇ ରହିବ। ଅର୍ଲି ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତ ମୁମୂର୍ଷ ଯାତ୍ରୀଙ୍କ ପାଇଁ ଆଶୁ ଚିକିତ୍ସା ଓ ସେବାର ବ୍ୟବସ୍ଥା କରି ସେମାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେହିପରି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ତିନି ଆହତ ଯାତ୍ରୀଙ୍କ ମଧ୍ୟରୁ ସାଥୀତ୍ୱୟଙ୍କୁ ସାହାଯ୍ୟ କରିବାକୁ ଯାଇ ଇଂରେଜ ଯୁବକ ଜଣକ ନିକଟସ୍ଥ ଜନବସତି ଅଞ୍ଚଳକୁ ଯାଉଥିବା ବେଳେ ବନ୍ଧୁର ଗିରିପଥ ମଧ୍ୟରେ ପୁନର୍ବାର ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ଅର୍ଲି ଏବଂ ଇଂରେଜ ଯୁବକଙ୍କୁ ବା ଏ ତାଙ୍କ ମାନେ ଚରିତ୍ରକୁ ମହନୀୟ ବୋଲି କୁହାଯାଇଛି। ତାପରେ ଘ ପ୍ରଶ୍ନ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ଏ କଥା କିଏ କାହାକୁ ଓ କାହିଁକି କହିଛନ୍ତି? ତ ଦେଖ ଏହାର ଆନ୍ସର କ'ଣ ହେବ। ଇଂରେଜ ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ବିମାନର ଅନ୍ୟ ଆହତ ସାଥୀଦ୍ୱୟଙ୍କ ପ୍ରାଣ ବଞ୍ଚାଇବା ପାଇଁ ଯେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ ତାର ତୁଳନା ନାହିଁ। ନିଜେ ଆହତ ହୋଇଥିଲେ ମଧ୍ୟ ସହଯାତ୍ରୀଦ୍ୱୟଙ୍କ ପାଇଁ ସାହାଯ୍ୟ ଓ ସେବାର ବ୍ୟବସ୍ଥା କରିବାକୁ ସେ ନିକଟବର୍ତ୍ତୀ ଜନବସତି ଆଡ଼କୁ ଆଗେଇ ଯାଇଥିଲେ। ଗୋଟିଏ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଛିଳ ପ୍ରସ୍ତର ଉପରେ ପଡ଼ି ଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ଆଗେଇ ଯାଉଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ 25 ଫୁଟ ତଳକୁ ଗଳି ପଡ଼ିଲେ। ଶିଳା ଦେହରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା ଓ ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା ଏବଂ ହାତର କଚଟି ଭାଙ୍ଗିଗଲା। ସଂଜ୍ଞା ଫେରିଲା ପରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଉଥିବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କର ସେହି ଅସାଧାରଣ ବୀରତ୍ୱ ଓ ଆତ୍ମତ୍ୟାଗରେ ଅଭିଭୂତ ହୋଇ ଲେଖକ ତାଙ୍କ ମହାନତାର ଉଚ୍ଚ ପ୍ରଶଂସା କରିଛନ୍ତି ଓ ତାଙ୍କ ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପାଠକମାନଙ୍କ ଉଦ୍ଦେଶ୍ୟରେ ଏହି ଉକ୍ତିଟି କହିଛନ୍ତି। ତାପରେ ମୁଁ ପ୍ରଶ୍ନ କହିଛି, ଅର୍ଲିଙ୍କ ଠାରୁ କେଉଁ ମହତ୍ ଗୁଣ ଆମେ ଶିକ୍ଷା କଲୁ? ତେବେ ଅର୍ଲିଙ୍କ ମହତ୍ ଗୁଣ ସବୁ କ'ଣ ଥିଲା? ଦେଖ, ଯେ ଦୁର୍ଘଟଣାଗ୍ରସ୍ତ ବିମାନର କୌଣସି ଯାତ୍ରୀ କାଳେ ବଞ୍ଚିଯାଇଥିବେ ଏବଂ ସେମାନଙ୍କୁ ସେବା ଓ ଚିକିତ୍ସା ଦ୍ୱାରା କାଳେ ବଞ୍ଚାଇବା ସମ୍ଭବ ହେବ, ଏହା ଭାବି ଦୁର୍ଗମ ଅରଣ୍ୟ ଓ ଦୁର୍ଭେଦ୍ୟ ମାଳଭୂମି ମଧ୍ୟ ଦେଇ ଅର୍ଲି ଦୁର୍ଘଟଣାସ୍ଥଳ ଅନୁସନ୍ଧାନରେ ବାହାରି ଯାଇଥିଲେ। ତେବେ ଅର୍ଲି କ'ଣ ନା ସେ ଏ ଯେଉଁ ବିମାନ ଦୁର୍ଘଟଣା ଖବର ଶୁଣିକି ସେ କ'ଣ କଲେ ନା ସେ କାଳେ କ'ଣ କେହି ସେଠି ବଞ୍ଚିଥାଇପାରେ ଭାବିକି ବା କାହାର ସେବା ବା ଚିକିତ୍ସା ଦରକାର ହୋଇପାରେ ଭାବିକି ସେ ଦୁର୍ଗମ ଅରଣ୍ୟ ଏବଂ ଦୁର୍ଭେଦ୍ୟ ମାଳଭୂମି ମଧ୍ୟ ଦେଇକି ସେହି ଦୁର୍ଘଟଣାସ୍ଥଳ ଅନୁସନ୍ଧାନରେ ବାହାରି ପଡ଼ିଥିଲେ। ଆହତ ଦୁଇ ଯାତ୍ରୀଙ୍କ ଜୀବନ ରକ୍ଷା କରିବା ପାଇଁ ସେ ଯେପରି ଭାବେ ଅନାହାରରେ ଗୋଟିଏ ରାତି କଟାଇଥିଲେ ଏବଂ ନିଜେ ବହୁ କଷ୍ଟ ସ୍ୱୀକାର କରିଥିଲେ ତାର ତୁଳନା ନାହିଁ। ଶେଷରେ ସେ ମଧ୍ୟ ଯାତ୍ରୀଦ୍ୱୟଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବିପଦଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରିବା ଏବଂ ଏଥିପାଇଁ ଆବଶ୍ୟକ ହେଲେ ଦୈହିକ କଷ୍ଟ ସ୍ୱୀକାର କରିବା ପରି ମହତ୍ ଗୁଣ ଆମେ ଅର୍ଲିଙ୍କ ଚରିତ୍ରରୁ ଶିକ୍ଷା କରିଥାଉ। ତାପରେ 3 ନମ୍ବର ପ୍ରଶ୍ନ କହିଛି, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ, ମାନେ ସରଳାର୍ଥ ଲେଖିବା। ଏବେ ତ କର ଦେଇଛି, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ତ ଏଇ ଯେଉଁ ବାକ୍ୟଟି ଦେଇଛି ତାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ କ'ଣ ଲେଖିବା ଦେଖ, ଏମିତି ଡଟ୍ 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 କରି ଲେଖିଦେବା। ତାପରେ ସଂକ୍ଷିପ୍ତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ କଳ୍ପରୁ ଆନିତ। ଏଠାରେ ଲେଖକ ଇଂରେଜ ଯୁବକଙ୍କ ମହନୀୟ ତ୍ୟାଗ ଓ ଅପୂର୍ବ ବୀରତ୍ୱର ଭୂୟସୀ ପ୍ରଶଂସା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର 7 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିଲେ ମଧ୍ୟ
ଇଂରେଜ ଯୁବକ ଜଣକ ଅନ୍ୟ ସହଯାତ୍ରୀ ଦ୍ୱୟଙ୍କ ଅବସ୍ଥା ସଙ୍କଟାପନ୍ନ ଲକ୍ଷ୍ୟ କରି ସେମାନଙ୍କ ପାଇଁ ସେବା ଓ ଚିକିତ୍ସାର ବନ୍ଦୋବସ୍ତ କରିବାକୁ ନିକଟବର୍ତ୍ତୀ ଜନବସତି ଅଞ୍ଚଳକୁ ବାହାରି ପଡ଼ିଲେ। ପାହାଡ଼ ଉପରୁ 3000 ଫୁଟ ତଳକୁ ଅହ୍ଲାଇବା ଯେ କେତେ କଷ୍ଟସାଧ୍ୟ ତାହା ସେ ଜାଣିନଥିଲେ ସୁଦ୍ଧା ମନରେ ଅସୀମ ସାହସ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ। ଝରଣାଟିଏ ପାରି ହୋଇ ଶିଉଳି ଲଗା ପଥର ଉପରେ ପଡ଼ି ଉଠି ଓ ଏକ ଦ୍ରାକ୍ଷାଲତାକୁ ଆଶ୍ରୟ କରି ଆଗେଇ ଯାଉଥିବା ବେଳେ ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଖସି ପଡ଼ିଲେ। କଠିନ ବନ୍ଧୁର ଶିଳାରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା ଏବଂ ହାତର କଚଟି ଭାଙ୍ଗିଗଲା। କିଛି କ୍ଷଣ ଅଚେତ ରହିବା ପରେ ସଂଜ୍ଞା ଫେରି ଆସିବାରୁ ବହୁ କଷ୍ଟରେ କିଛି ବାଟ ଯାଇ ଏକ ଗଛ ମୂଳେ ବିଶ୍ରାମ ନେଲେ, ମାତ୍ର ସେହିଠାରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତାଙ୍କର ଏତାଦୃଶ ସାହସ, ବୀରତ୍ୱ ଓ ଆତ୍ମତ୍ୟାଗରେ ଅଭିଭୂତ ହୋଇ ଲେଖକ କହିଥିଲେ ଯେ ଯଦିଓ ସେ ଯେଉଁ ମହାନ ଲକ୍ଷ୍ୟ ନେଇ ଅଗ୍ରସର ହୋଇଥିଲେ ସେଥିରେ ବିଫଳ ହେଲେ, ତଥାପି ତାଙ୍କର ସେହି ମହନୀୟତା ତାଙ୍କୁ ଗୌରବମଣ୍ଡିତ କରିଛି ଓ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ଚିର ଅମର ହୋଇ ରହିଛନ୍ତି। ତ ଏଭଳିଆ ସରଳାର୍ଥଟିକୁ ଲେଖିବା। ତାପରେ ଖ ପ୍ରଶ୍ନ, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞା ସାଧକର କିଏ ଗତିରୋଧ କରିପାରିବ? ତ ଦେଖ, ଏଇ ବାକ୍ୟଟିର ସରଳାର୍ଥ ଲେଖିବା ଯେ ନିମ୍ନମୁଖୀ ଜଳସ୍ରୋତ ଡଟ କରିପାରିବ। ଉକ୍ତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନିତ। ଏଠାରେ ଲେଖକ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ବ୍ୟକ୍ତି ଦୃଢ଼ ପ୍ରତ୍ୟକ୍ଷ ହେବା ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିଛନ୍ତି। ବର୍ନାର୍ଡ ଓରିଲି ଦୁର୍ଘଟଣାସ୍ଥଳକୁ ଯିବା ପାଇଁ ନିଷ୍ପତ୍ତି ନେଲା ପରେ ଦୁର୍ଗମ ଘାଟି ଓ ଦୁର୍ଭେଦ୍ୟ ଅରଣ୍ୟକୁ ହେୟଜ୍ଞାନ କରି ଲକ୍ଷ୍ୟପଥରେ ଆଗେଇ ଚାଲିଲେ। ଘଞ୍ଚ ବେତବଣ ଭିତର ଦେଇ ଯିବାବେଳେ କଣ୍ଟା ଫୁଟି ତାଙ୍କ ଶରୀର ରକ୍ତାକ୍ତ ହୋଇଯାଇଥିଲା। ଗନ୍ତବ୍ୟ ପଥରେ ଅଗ୍ରସର ହେଉ ହେଉ ସନ୍ଧ୍ୟା ହୋଇଯାଇଥିଲା। ଏକାକୀ ଥିଲେ ମଧ୍ୟ ସେହି ଭୟଙ୍କର ଅରଣ୍ୟ ମଧ୍ୟରେ ସେ ଅନାହାରରେ ରାତ୍ରିଯାପନ କଲେ। ପରଦିନ ସକାଳୁ ପୁନଶ୍ଚ ଦୁର୍ଘଟଣାସ୍ଥଳ ଦିଗରେ ଅଗ୍ରସର ହେବାକୁ ଲାଗିଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ସମସ୍ତ ଶାରୀରିକ କ୍ଲେଶକୁ ଖାତିର କରିନଥିଲେ। ନିମ୍ନମୁଖୀ ଜଳର ସ୍ରୋତ ଯେପରି ବାଧା ଓ ପ୍ରତିବନ୍ଧକକୁ ଅଚିରେ ଅତିକ୍ରମ କରିଥାଏ, ଠିକ୍ ସେହିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦୃଢ଼ ପ୍ରତିଜ୍ଞ ହୋଇଥିବା ଓରିଲି ପାଇଁ ଶିଳାବନ୍ଧୁର କଣ୍ଟକିତ ଘନ ଅରଣ୍ୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ଏହି ପରିପ୍ରେକ୍ଷୀରେ ଲେଖକ କହିଛନ୍ତି ଯେ ଦୃଢ଼ ମନୋବଳ ଓ କଠୋର ପ୍ରତିଜ୍ଞା ନେଇ ସାଧନାରେ ବ୍ରତୀ ହେଲେ ସଫଳତା ନିଶ୍ଚିତ ମିଳିଥାଏ। ତାପରେ ଦେଖ ଗରେ କହିଛି, ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ ତାହା କେବଳ ଅନୁଭବର କଥା। ତ ଦେଖ, ଏହି ବାକ୍ୟଟିର ଆମେ ସରଳାର୍ଥ ଲେଖିଦେବା। ସଂସ୍କୃତ ଗଦ୍ୟାଂଶଟି ରାମକୃଷ୍ଣ ନନ୍ଦଙ୍କ ରଚିତ ବିପନ୍ନର ଉଦ୍ଧାର ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବିମାନ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିବା ଓ ଅସହାୟ ଭାବେ ଅରଣ୍ୟ ମଧ୍ୟରେ ପଡ଼ି ରହି ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ଆହତ ଯାତ୍ରୀଦ୍ୱୟ ଓରିଲିଙ୍କ ଉପସ୍ଥିତିରେ କ'ଣ ଅନୁଭବ କରିବେ ତାହା ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର 7 ଜଣ ଯାତ୍ରୀଙ୍କ ମଧ୍ୟରେ 3 ଜଣ ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲେ ମଧ୍ୟ ଗଭୀର ଭାବେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଭାବେ ଆହତ ହୋଇଥିଲେ ହେଁ ଇଂରେଜ ଯୁବକ ଜଣକ ସାଥୀ ସହଯାତ୍ରୀ ଦ୍ୱୟଙ୍କ ପାଇଁ ସେବା ଚିକିତ୍ସାର ବନ୍ଦୋବସ୍ତ କରିବାକୁ ଯାଇ ବାଟରେ ପ୍ରାଣ ହରାଇଥିଲେ। ଅନ୍ୟ 2 ଜଣ ମୁମୂର୍ଷୁ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଥିଲେ। ଅନାହାରରେ ଦୀର୍ଘ 9 ଦିନ କାଳ ପଡ଼ି ରହିବା ପରେ ଓରିଲିଙ୍କ ସମ୍ମୁଖରେ ଦେଖି ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିଥିବା ଆହତ ଯାତ୍ରୀଦ୍ୱୟଙ୍କ ପାଇଁ ଓରିଲିଙ୍କ ଆବିର୍ଭାବ ଭଗବାନଙ୍କର ଆଶୀର୍ବାଦ ସଦୃଶ ଥିଲା। ସେମାନେ ଓରିଲିଙ୍କୁ ଦେଖି ଆଶ୍ୱସ୍ତ ହୋଇଥିଲେ। ଏପରି ଏକ ଅପନ୍ତରା ଅଞ୍ଚଳରେ ତାଙ୍କ ଜୀବନ ରକ୍ଷା କରିବାକୁ କେହି ଜଣେ ଉପସ୍ଥିତ ହେବ ଏହା ତାଙ୍କ କଳ୍ପନାର ବାହାରେ ଥିଲା। ତେଣୁ ଓରିଲିଙ୍କୁ ଦେଖି ସେମାନଙ୍କ ମୁମୂର୍ଷୁ ପ୍ରାଣରେ ସାହସ ଓ ଭରସା ଆସିଯାଇଥିଲା। ତ ଏଭଳିଆ ସରଳାର୍ଥଟିକୁ ଲେଖିବ। ତାପରେ 4 ନମ୍ବର ପ୍ରଶ୍ନ କହିଛି ଯେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଦେଖ, ଏଇ ଯେଉଁ ଶବ୍ଦଗୁଡ଼ାକ ଦେଇଛି କ'ଣ,
प्रथम देछि विपत्ति। विपत्तिर विपरीत होउछि संपत्ति। दुर्गमर विपरीत सुगम। साहसीर विपरीत भीरु। निकट दूर। अनिश्चित कौन निश्चित बा सुनिश्चित हम विपरीत तार। ध्वंसर विपरीत सृष्टि। शून्यतार विपरीत पूर्णता। आच्छादितर विपरीत अनाच्छादित। तापर अग्रसर हूँ अनग्रसर। हतभाग्य हूँ भाग्यवान बा भाग्यवंत। जीवितर विपरीत मृत। अवसन्नर विपरीत प्रसन्न। अनाहारर विपरीत पूर्णाहार। तापरे पांच नंबर कही दिया जाइथिबा शब्द गुड़िकर दुईट लेखाएं प्रति शब्द लेख। तो देख गिरी व्योम अरण्य शिला पथ तड़ित मृत्यु तरु वायु ये शब्द गुड़ाक तार प्रति शब्द लेखिबा। तेबे गिरीर दुईट प्रति शब्द हूँ शिखरी आउ शैल। व्योम व्योमर मान प्रति शब्द हूँ नभ आउ आकाश। अरण्य अरण्यर हूँ वन अटवी विपिन। तापर शिलार हूँ पथर प्रस्तर। पथर पथ पथर आमर प्रति शब्द हूँ बाट एवं रास्ता। तड़ित ताले यार प्रति शब्द विद्युत बिजुली चपला। मृत्यु मृत्यु हूँ मरण महाजात्रा। तरु हूँ गच आउ वृक्ष। वायु हूँ पवन आउ समीर। तापर कही कूड़े कूड़े धारे धारे पर आउ पांचटी जुग्म शब्द लिखापी कही। तो देख पाखे पाखे हम कड़े कड़े आगे आगे पछे पछे परे परे। तापर देख सात नंबर कही निम्नलिखित एक वचन गुड़ी को बहुवचन रे परिणत कर। जमती उदाहरण देखिए बालक हूँ एक वचन बालक मैने बहुवचन से परी कौन है जात्री विमान पर्वत घोड़ाटीए मत तुमको से जुवक। तो ये जो शब्द गुड़ाक देखें बहुवचन रे लिखिबा। तो जात्री हेबो जात्री माने बा जात्रीगण। विमान हेबो विमान गुड़िक। पर्वतर बहुवचन पर्वत गुड़िक बा पर्वत माने। घोड़ाटीए होची घोड़ा माने हेबो। तापर तांकर होची बहुवचन सेमानंकर। तांकु सेमानंकु मते आंभ मानंकु बा आम मानंकु। तापर तुमको तार बहुवचन तुम मानंकु बा तुम्भ मानंकु। से होची से माने। युवक तार बहुवचन होची युवक माने। तो एभलिया आमे कौन आमे एही शब्द गुड़ाकर बहुवचन रूप लिखि पारिबा। तो पिला माने एठी आमर अभ्यास कार्य रे बा आमर जो प्रश्नावली रे जेतिकी प्रश्न थिला आलोचना सरिला। आशा करछी प्रश्न उत्तर गुड़िक तुम्हें भल भाव बुझी जाइथिबो। भिडियोटी जदि भल लगी तेबे निश्चित भाव में लाइक करिबो शेयर करिबो। आउ एपर्यंत जदि आम चैनल को सब्सक्राइब करिना हो ताले एई भड़िया नुआ नुआ भिडियो देखिया पाई आम चैनल को सब्सक्राइब मध्य करि देबो। तेबे रहूछी पुनी देखा हबो आउ एक नुआ भिडियो रे। धन्यवाद।